ଚାଲିଛି ପ୍ରସ୍ତୁତି, ହେଲେ ମିଳୁନାହିଁ ଅନୁମତି। ଦଶ ମାସ ପରେ ବି ହାତ ବାନ୍ଧି ବସିଛନ୍ତି ଯାତ୍ରା କଳାକାର। 100% ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେଉନି ପ୍ରଶାସନ। ଦୀର୍ଘ ଦଶ ମାସ ପରେ କରୋନା ସ୍ଥିତିରେ ସୁଧାର ଆସିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ, କଲେଜ, ଧର୍ମାନୁଷ୍ଠାନଠାରୁ ଆରମ୍ଭ କରି ସିନେମା ହଲ୍ ସବୁକିଛି ଖୋଲି ସାରିଲାଣି। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ଏସବୁ ଖୋଲିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ତେବେ ଏହାରି ଭିତରେ ଯାତ୍ରାକୁ ଅନୁମତି ମିଳିଥିଲେ ମଧ୍ୟ 50% ଦର୍ଶକରେ ଯାତ୍ରା ପରିବେଷଣ କରିବାକୁ ଗାଇଡ୍ଲାଇନ୍ରେ ନିୟମ ରହିଛି। ଏଥିସହିତ ଯାତ୍ରା ପରିବେଷଣ ନେଇ ଅନୁମତି ଦେବାକୁ ଜିଲ୍ଲା ପ୍ରଶାସନ ଉପରେ ଦାୟିତ୍ୱ ଛାଡ଼ିଛନ୍ତି ରାଜ୍ୟ ସରକାର। ତେବେ 50% ଦର୍ଶକରେ ଯାତ୍ରା ପରିବେଷଣ ସମ୍ଭବପର ନୁହେଁ ବୋଲି ଯାତ୍ରା ପାର୍ଟି ମାଲିକମାନେ କହିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଭେଟୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଯାତ୍ରା ପାର୍ଟି ମାଲିକମାନେ ଅଭିଯୋଗ କରିଛନ୍ତି। ସରକାର କିନ୍ତୁ ଆମକୁ ଗୋଟେ ସାନ୍ତ୍ୱନାମୂଳକ ଅନୁମତି ଦେଲେ, ଯେକି ସରକାରଙ୍କ ତରଫରୁ ଅନୁମତି ମିଳିଗଲା, କିନ୍ତୁ ବର୍ତ୍ତମାନ ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ଛାଡ଼ିଦେଲେ। ଲୋକାଲ ଆଡମିନିଷ୍ଟ୍ରେସନ ପାଖରେ ଆପ୍ଲାଏ କଲାବେଳକୁ ଯାତ୍ରା ପରିବେଷଣ କରିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ କହୁଛନ୍ତି, ନାହିଁ ବର୍ତ୍ତମାନ ପରମିଶନ ପାଇଁ ଆପଣମାନେ ଆସନ୍ତୁନି, ଆସନ୍ତୁ ଦୁଇ ମାସ ପରେ ଚିନ୍ତା କରିବା। ତେଣୁ ଏଇଭଳିଆ କ୍ୱେଶ୍ଚନ୍ ମାର୍କ ଭିତରେ ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ରହିଛି। ଅଣଦେଖା ତ କରୁଛନ୍ତି, ତେଣୁକରି ଯାତ୍ରା କଳାକାରଙ୍କ ତ ସବୁବେଳେ ପଛରେ ରହିଯାଇଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ, ଗଭର୍ଣ୍ଣମେଣ୍ଟଙ୍କ ନଜର ଆସୁନି ଯାତ୍ରା କଳାକାରଙ୍କ ଉପରେ। ସବୁ କଳା ଖାଲି ଯାତ୍ରା କଳା ବହୁତ ସବୁ କଳାକାରଙ୍କର, ଖାଲି ଯାତ୍ରା ନୁହେଁ, ପାଲା ଦାସକାଟିଆ ସମସ୍ତଙ୍କୁ ଅଣଦେଖା କରୁଛନ୍ତି ଗଭର୍ଣ୍ଣମେଣ୍ଟ। ସରକାରଙ୍କୁ ଏତିକି ଅନୁରୋଧ ଯେ ଆମ କଳାକାରଙ୍କୁ ଦେଖନ୍ତୁ, ଆମେ ବି ଜଣେ ମଣିଷ, ଆମେ ବି ଆପଣମାନଙ୍କୁ ଭୋଟ୍ ଦେଉଛୁ, ଆପଣମାନେ ଆମେ ବି ଜଣେ ନାଗରିକ, ଯାତ୍ରା କଳାକାରଙ୍କୁ ନାଗରିକ ଭାବିକି ଆପଣ ଆମ କଥା ବୁଝନ୍ତୁ। ସେହିପରି ଦୀର୍ଘ ଦଶ ମାସ ହେବ କୌଣସି କାମଦାମ ନଥିବା ବେଳେ ହାତ ବାନ୍ଧି ବସିଛନ୍ତି ଶହ ଶହ ଯାତ୍ରା କଳାକାର। ଯାତ୍ରା ପରିବେଷଣ ପାଇଁ ପ୍ରଶାସନର 50% ଦର୍ଶକ ନିୟମ ଯୋଗୁଁ ଏବେ ଯାତ୍ରା ପରିବେଷଣ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି, ଯାହାକୁ ନେଇ ଯାତ୍ରା କଳାକାରମାନେ ଚିନ୍ତା ପ୍ରକଟ କରିଥିବା ବେଳେ କଟକଣା କୋହଳ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆସ୍ତେ ଆସ୍ତେ ମନ୍ଦିର, ଆମର ସ୍କୁଲ ଆସ୍ତେ ଆସ୍ତେ ଖୋଲି ଯାଉଛି, କିନ୍ତୁ ଆମକୁ ସେମିତିଟା ପରିବେଷଣ କିଛି ଦିଅନ୍ତୁ, କିଛି ଲୋକଙ୍କୁ ନେଇ ଆମେ ଯାତ୍ରାଟା ପରିବେଷଣ କଲେ ଆମେ କିଛି ଟଙ୍କା ପଇସା ଆଣିଲେ ଆମ ପିଲା ଛୁଆ ଚଳିବେ। ତାପରେ ସରକାର ତରଫରୁ ଆମକୁ କିଛି କଳାକାରଙ୍କୁ କିଛି ମିଳିନି, ଆମେ 10 ମାସ 11 ମାସ ହେଲାଣି ଯେଉଁ ପ୍ରକାର ଗତି କରି ଚାଲିଛୁ ଆମ ପରିବାର ଭିତରେ, ଆମ ମନ କଥା ମନ ଜାଣିଲାଣି। ସରକାର ଏଇଥିପାଇଁ ଚାହୁଁନାହାନ୍ତି କି ଯେଉଁ କରୋନାର ଭୟଟା ଥିଲା ତ ସେଇଟା ଆଉ ନାହିଁ, ତ ଏବେ ବହୁତ କମିଗଲାଣି, ସ୍କୁଲ ସବୁ ତ ଖୋଲା ସରିଲାଣି ନା, ତ ଯାତ୍ରା ପାଇଁ ଯଦି ପରମିଶନ ଦିଅନ୍ତେ, ଯାତ୍ରା ପାଇଁ ଯଦି ଭ୍ୟାକ୍ସିନ୍ ଆସିଲାଣି ସବୁ, ମାନେ ଯେଉଁ ଆମର କରୋନା କଟକଣା ଭିତରେ ଯଦି ଆମକୁ ପରମିଶନ ମିଳନ୍ତା ତ ଆମେ ବଞ୍ଚିଯାଆନ୍ତେ। ଯେମିତି ଆମର କୃଷକମାନଙ୍କୁ ପ୍ୟାକେଜ ଘୋଷଣା କରୁଛନ୍ତି, ସେମିତି କଳାକାରମାନଙ୍କୁ ବି ଯେମିତି ବଞ୍ଚିବା ପାଇଁ ପ୍ୟାକେଜ ଘୋଷଣା କରନ୍ତେ, ଏଇ ରୋଗଟା ପାଇଁ କିଛି ଦିନ ବଞ୍ଚିଯାଆନ୍ତେ, ତା ନହେଲେ ଆଉ ଏମିତି 50%ରେ ଯାତ୍ରା କରିହେବନି, ଆଉ କଳାକାର ବଞ୍ଚିବେ କେମିତି? ତେଣୁ ଏଇ ହେଉଛି ଜୀବନ। ଅନ୍ୟପଟେ ଖଣ୍ଡଗିରି ମେଳାକୁ ନେଇ ବିଭିନ୍ନ ଯାତ୍ରା ପାର୍ଟି ପକ୍ଷରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଲାଣି। ତେବେ ପ୍ରଶାସନ ପକ୍ଷରୁ ଶହ ଶହ ଯାତ୍ରା କଳାକାରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନଙ୍କ ସହ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।